ଭକ୍ତ ପାଇଁ ତାଙ୍କର ଶଙ୍ଖ ଚକ୍ର ଗଦା ଚିହ୍ନ, ଭକ୍ତ ପାଇଁ ତ ସେ ଆଜି ଏମିତି ଅଥର୍ବ ପଙ୍ଗୁ ପାଲଟିଛନ୍ତି, ଭକ୍ତ ପାଇଁ ତାଙ୍କର ଏ ଲୀଳା, ଭକ୍ତ ପାଇଁ ତାଙ୍କର ଏ ପତିତ ପାବନ ଯାତ୍ରା, ପତିତାନଂ ପତିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୁ। ସେ ପତିତମାନଙ୍କର ପାପକୁ ଦୂରୀଭୂତ କରି ତାଙ୍କୁ ସ୍ୱର୍ଗର ଯାତ୍ରୀ କରିବା ପାଇଁ, ତାଙ୍କୁ ବୈକୁଣ୍ଠର ଯାତ୍ରୀ କରିବା ପାଇଁ ମହାପ୍ରଭୁଙ୍କର ଆଜି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛେ, ଆମେ କୃତାର୍ଥ ହେଉଛେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସବୁଆଡ଼େ ଆଜି ସମଗ୍ର ସଂସାର ଆଜି କେବଳ ଜଗନ୍ନାଥମୟ ମହାପ୍ରଭୁ ଯିଏ ହେଉଛନ୍ତି ପରମ କାରୁଣିକ, ଆଜି ସତେ ଯେମିତି କରୁଣା ବୃଷ୍ଟି କରୁଛନ୍ତି ଏ ସଂସାରକୁ। ଯେତେ ସବୁ ପାପ ଅଛି, ଯେତେ ସବୁ ତାପ ଅଛି, ସତେ ଯେମିତି ଏ ପଣା ପାନ କରି ଆଜି ସମସ୍ତେ ଆଜି ସମସ୍ତେ ଏ ସମଗ୍ର ଧରାବକ୍ଷ ସତେ ଯେମିତି ଆଜି ପବିତ୍ର ହୋଇଯିବ, ସମସ୍ତଙ୍କର ସମସ୍ତ ବାଞ୍ଛା ଆଜି ପୂର୍ଣ୍ଣ ହେବ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଯାହାକୁ ଦର୍ଶନ କରି ଆମେମାନେ କୃତାର୍ଥ ହେଉଛେ। ଯାହାଙ୍କ କଥା କହିବା ପାଇଁ ଆମର କଣ୍ଠ ଆଜି ବାଷ୍ପରୁଦ୍ଧ ହେଉଛି, ସେ ମହାପ୍ରଭୁ ଯିଏ ହେଉଛନ୍ତି ଅପାର କରୁଣାର, ଯିଏ ହେଉଛନ୍ତି କରୁଣାକର। ଏ ସଂସାରରେ କେବଳ କରୁଣା ଏବଂ କରୁଣା ଏବଂ କରୁଣା ଯିଏ ବାଣ୍ଟିବାକୁ ଆସିଛନ୍ତି, ସେ ହେଉଛନ୍ତି ଚତୁର୍ବର୍ଗ ପ୍ରଦାୟକ। ଆଜି ସମସ୍ତଙ୍କୁ ସେ ଚତୁର୍ବର୍ଗ ପ୍ରଦାନ କରିଛନ୍ତି, କାରଣ କାଲି ସେ ଫେରିଯିବେ ଶ୍ରୀମନ୍ଦିରକୁ। ତା ପୂର୍ବରୁ ଏ ସମଗ୍ର ସଂସାରରେ ଯେତେ କରୋନା ରୂପୀ ଯେଉଁ ଦୁଃଖ, ଯେଉଁ କରାଳ ଆଜି ସମସ୍ତଙ୍କୁ ଘରେ ବାନ୍ଧି ରଖିଛି, ସମସ୍ତଙ୍କ ହୃଦୟକୁ ଆଜି ବାନ୍ଧି ରଖିଛି, ସମସ୍ତଙ୍କୁ ସେ ପବିତ୍ର କରିବେ। ସେ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ, ପ୍ରଭୁ ଏ ସମଗ୍ର ସଂସାରକୁ ଆପଣ ସୁଧାମୟ କରନ୍ତୁ। ଏ ସମଗ୍ର ସଂସାରରେ କେବଳ ଆପଣ ସେ ଅମୃତର ବାରିଧାରା ବୃଷ୍ଟି କରନ୍ତୁ। ଏ ସମଗ୍ର ସଂସାର ପାପରୁ ଦୂରୀଭୂତ ହେଉ, ସମଗ୍ର ସଂସାରରେ କେବଳ ପୁଣ୍ୟ ବଢ଼ୁ, ପୁଣ୍ୟ ବଢ଼ୁ। ପ୍ରଭୁ ଏ ପବିତ୍ର ଯାତ୍ରା ଆପଣଙ୍କର, ଏ ପବିତ୍ର ଯାତ୍ରା ଆପଣଙ୍କର ଯେଉଁ ବିଜୟ ବାର୍ତ୍ତାକୁ ସେ ସମଗ୍ର ସଂସାରରେ ପ୍ରକ୍ଷାଳନ କରୁଛି, ଆପଣଙ୍କର ମହିମାକୁ, ଆପଣଙ୍କର ଗୁଣକୁ, ଆପଣଙ୍କର କୀର୍ତ୍ତନ ସଂକୀର୍ତ୍ତନ ସବୁକିଛି କେବଳ ଆପଣଙ୍କ ପାଇଁ। ପ୍ରଭୁ ଏ ମନୁଷ୍ୟ ହେଉଛି ଆପଣଙ୍କ ପାଇଁ, ଏହାର ହୃଦୟରେ ଯେତେ ସବୁ ଆବେଗ କେବଳ ହେଉଛି ଆପଣଙ୍କ ପାଇଁ। ଆପଣ ହେଉଛନ୍ତି ଚରମ ଆରାଧ୍ୟ, ଆପଣ ହେଉଛନ୍ତି ପରମ ଆରାଧ୍ୟ, ଏବଂ ଆପଣଙ୍କ ପାଇଁ ଆମର ଏଇ କଣ୍ଠରେ ଯଦି ଭାଷା ପୁରୀ ପ୍ରଭୁ, କେବଳ ଆପଣଙ୍କ ପାଇଁ ଆମ କଣ୍ଠରେ ଯାହା ସ୍ଫୁରୁଛି କେବଳ ଆପଣଙ୍କ ଭାଷା। ଏତିକି କୃପା କରନ୍ତୁ ପ୍ରଭୁ, ଏ ସଂସାରରେ କେବଳ ମଙ୍ଗଳ କରନ୍ତୁ, କାରଣ ଆପଣ ମଙ୍ଗଳଦାୟୀ। ଏ ସଂସାରରେ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଯେତେବେଳେ ପୃଥିବୀ ଆଜି ଏ ଧରାବକ୍ଷ ଆଜି ପାପର ମାତ୍ରାରେ ବୋଝରେ ଆଜି ସହି ପାରୁନି, କେବଳ ଆପଣଙ୍କର ଏ ପବିତ୍ର ପାନୀୟ ଟିକକ ଏ ଧରାକୁ ଆଜି ସତେ ଯେମିତି ପବିତ୍ରୀକୃତ କରିବ, ଏ ସମଗ୍ର ସଂସାରର ଦୁଃଖ ରୂପକ ଯେଉଁ ଅଛି ରାକ୍ଷସ, ତାକୁ ଆପଣ ଦୂରୀଭୂତ କରିବେ, କାରଣ ଆପଣ ହେଉଛନ୍ତି ଅନ୍ତର୍ଯ୍ୟାମୀ, ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ବାରତା ଜାଣ ପ୍ରଭୁ। ସେ ବାର୍ତ୍ତାକୁ ଜାଣିପାରି ହୁଏତ ଆପଣ ସେ ଭକ୍ତ ପାଇଁ ଅପେକ୍ଷା କରିଥିଲେ। ଆପଣଙ୍କର ଏ ଲୀଳା ପ୍ରଭୁ, ଏ ଲୀଳା କାଳ କାଳ ରହୁ, ଏ ଭକ୍ତର ମନକୁ ଏମିତି ଉଦ୍ବେଳିତ କରୁ। ଆପଣଙ୍କର ଏ ଲୀଳା କାଳ କାଳ ରହୁ, କାଳ କାଳ ରହୁ, କାଳ କାଳ ରହୁ। ଏବେ ଆମେ ଯିବା ଷ୍ଟୁଡ଼ିଓକୁ।